ବରଫ ତଳେ ଲୁଚି ରହିଥିବା ଦୁନିଆର ସବୁଠାରୁ ବଡ଼ ତିଜୋରି, ଯାହା ମଣିଷ ଜାତିର ଶେଷ ଆଶା। ଏଥିରେ ରଖାଯାଇଥିବା ଜିନିଷ ସେତେବେଳେ ବାହାର କରାଯିବ, ଯେତେବେଳେ ଦୁନିଆ ଧ୍ୱଂସ ହେବାକୁ ଯାଉଥିବ। ପ୍ରକୃତରେ ଏହି ସିନ୍ଦୁକର ନାମ ହେଉଛି ସ୍ୱାଲବାର୍ଡ ଗ୍ଲୋବାଲ ସିଡ୍ ଭଲ୍ଟ, ଯାହାକୁ ନରୱେ ଦେଶର ସରକାର ଏକ ଥଣ୍ଡା ଏବଂ ନିର୍ଜନ ଦ୍ୱୀପରେ 2008 ମସିହାରେ ତିଆରି କରାଇଥିଲେ। ଏହା ଏକ ବହୁତ ଖାସ୍ ଏବଂ ସୁରକ୍ଷିତ ଜାଗା। କିନ୍ତୁ ଏତେ ବଡ଼ ସିନ୍ଦୁକରେ ଏମିତି କଣ ରଖାଯାଇଛି? ପ୍ରଚୁର ଧନରତ୍ନ, ସୁନା, ହୀରା, ନୀଳ? ନା, ବରଂ ଏହି ଭୋଲ୍ଟରେ ସାରା ବିଶ୍ୱର ଜରୁରୀ ଗଛଲତାର ମଞ୍ଜି ସଂଗ୍ରହ କରି ରଖାଯାଇଛି। ଏଠାରେ ଭିନ୍ନ ଭିନ୍ନ କିସମର 13 ଲକ୍ଷରୁ ବି ଅଧିକ ମଞ୍ଜି ମହଜୁଦ ଅଛି, ଯାହା ଦୁନିଆର ସାରା ଦେଶରୁ ଅଣାଯାଇଛି। ଏବେ ପ୍ରଶ୍ନ ହେଉଛି ଯେ ଏମିତି କରିବା ପଛରେ କାରଣ କଣ? ତେବେ କାରଣ ହେଉଛି, ଯଦି ଭବିଷ୍ୟତରେ କେବେ ଦୁନିଆ ଉପରେ କୌଣସି ବଡ଼ ବିପଦ ମାଡ଼ି ଆସେ, ଯେମିତିକି ପରମାଣୁ ଯୁଦ୍ଧ, ଭୟଙ୍କର ଭୂକମ୍ପ କିମ୍ବା କୌଣସି ବଡ଼ ସୁନାମି, ଯାହା ଦ୍ୱାରା ପୃଥିବୀରେ ଥିବା ସମସ୍ତ ଚାଷବାସ ନଷ୍ଟ ହୋଇଯାଏ, ତେବେ ଏହି ମଞ୍ଜି ସାହାଯ୍ୟରେ ପୁଣି ଥରେ ଫସଲ ଉତ୍ପାଦନ କରାଯାଇ ପାରିବ। ସେଥିପାଇଁ ପୂର୍ବରୁ ହିଁ ଏହାର ବନ୍ଦୋବସ୍ତ କରି ରଖାଯାଇଛି। କିନ୍ତୁ ଯଦି ଦୁନିଆ ଉପରେ ଏତେ ବଡ଼ ବିପଦ ଆସିଯାଏ, ଯେଉଁଥିରେ କୌଣସି ଦେଶ ବା ଦୁନିଆର ସବୁ ଗଛଲତା ଶେଷ ହୋଇଯାଏ, ତେବେ ମଣିଷ କେମିତି ବଞ୍ଚିବେ? ଯଦି ସେମାନେ ବି ଶେଷ ହେଇଯାଆନ୍ତି, ତେବେ ଏହି ମଞ୍ଜିକୁ ବୁଣିବ କିଏ?